ଅଛୁ ଏବେ ଟଙ୍କପାଣି ରୋଡରେ ଯୋଉ ଘରେ ଏକ ବଡ଼ ଧରଣର ତନ୍ତ୍ର ସାଧନା କରାଯାଉଥିଲା ତେବେ ସିଧାସଳଖ ଚିତ୍ର ଦେଖାଇବାକୁ ଆପଣଙ୍କୁ ଚାହିଁବି ଆପଣ ଦେଖନ୍ତୁ ଇଏ ଗୋଟେ ଘର ଆମେ ଭିତରକୁ ଯିବାକୁ ଚେଷ୍ଟା କରୁଛୁ ଦେଖନ୍ତୁ କେଉଁଭଳି ଭାବରେ ଗୋଟିଏ ଗଳି ରାସ୍ତା ରହିଛି ଏବଂ ସେଇ ଗଳି ରାସ୍ତାର ଯୋଉ ଘର ରହିଛି ଆପଣ ଦେଖାଇବାକୁ ଚାହିଁବି ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ଯୋଉ ଗଳିର ଘର ରହିଛି ଯୋଉ ଘରେ ଗୋଟିଏ ତନ୍ତ୍ର ସାଧନା କରାଯାଉଛି ଆପଣ ଦେଖନ୍ତୁ ଏଇ ଚିତ୍ର ଦେଖନ୍ତୁ ଯେ କେମିତି କେଉଁଭଳି ଭାବରେ ଗାତ ଖୋଳା ଯାଇଛି ଏବଂ ଯୋଉ ହାଣ୍ଡି ରହିଛି ତା ସହିତ ଯୋଉ କାଠ ହୋମ ଯଜ୍ଞ କରିବା ପାଇଁକି ମଧ୍ୟ କାଠ ରହିଛି ଏବଂ ଗୋଟିଏ ଦେଖନ୍ତୁ 4-6 ଫୁଟ ଗୋଟିଏ ଗାତ ମଧ୍ୟ ଖୋଳା ଯାଇଥିଲା ଏବଂ ପୋତା ମଧ୍ୟ ହୋଇଛି ସେ ଗାତ ଭିତରେ କଣ ରହିଛି ତାହା ତ ପରବର୍ତ୍ତୀ ସମୟରେ ପୋଲିସ ହିଁ ସ୍ପଷ୍ଟ କରିବ ଆପଣ ଦେଖନ୍ତୁ ପ୍ରତି କୋଣରେ ଆପଣ ଦେଖନ୍ତୁ ଯୋଉ ରହିଛି ମାଟି ହାଣ୍ଡି ରଖାଯାଇଥିଲା ଏବଂ ଘିଅ ପୋଡ଼ା ଯାଉଥିଲା ଏବଂ ତ୍ରିଶୂଳ ରହିଛି ବେତ ରହିଛି ଏବଂ ଯୋଉଭଳି ଭାବରେ ଏଠି ତନ୍ତ୍ର ସାଧନା କରାଯାଉଥିଲା ଯେତେବେଳେ ପାଖ ପଡ଼ୋଶୀମାନେ ଏବଂ ଘର ମାଲିକ ଜାଣିବାକୁ ପାଇଲେ ଯେ ଘରୁ ଧୂଆଁ ବାହାରୁଛି ଏବଂ ତା ପରବର୍ତ୍ତୀ ସମୟରେ ଯିଏ ଏଇ ଘର ନେଇଥିଲେ ଚର୍ଚ୍ଚିତ ବୋଲି ତା ନାଁ ସାମ୍ନାକୁ ଆସିଛି ତେବେ ତାକୁ ଯେତେବେଳେ ପଚରାଗଲା ସେ ଯେ ତନ୍ତ୍ର ସାଧନା ଦ୍ୱାରା ଭସ୍ମୀଭୂତ କରିଦେବେ ବୋଲି ଘର ମାଲିକକୁ ମଧ୍ୟ ଚେତାବନୀ ଦେଇଥିଲେ ୟା ପରବର୍ତ୍ତୀ ସମୟରେ ଘରର ପୁରା ସିଚୁଏସନ ଦେଖିଲେ ଭାଙ୍ଗି ଯାଇଥିଲା ଶୁଣିପାରୁଛନ୍ତି ନିଶ୍ଚିତ ଭାବେ ସ୍ନିଗ୍ଧ ଏଇ ଘରର ସିଚୁଏସନ ଦେଖିଲେ ଯୋଉଭଳି ହିସାବରେ ଗାତ ଖୋଳାଇଛି ଏବଂ ଯେଉଁ ସିମେଣ୍ଟ ଗୁଡ଼ିକ ଯେଉଁ ଚଟାଣ ରହିଛି ତାକୁ ଖୋଳାଇଛି ଇଏ ଗୋଟେ ଦିନର ବେପାର ନୁହଁ ଇଏ ବହୁ ଦିନ ଧରି ଚାଲିଥିବ ନିହାତି ଭାବରେ ଏ ଯେଉଁ ଖୋଳାଖୋଳି ଶବ୍ଦ ଆବାଜ ପାଖ ପଡ଼ୋଶୀ ଯେଉଁମାନେ ରହିଛନ୍ତି ତାଙ୍କ ଆକ୍ଟିଭିଟିଜ୍ କେବେ କାହାକୁ ସନ୍ଦେହ ହେଇନି କେବଳ ଆଜି ଧୂଆଁ ବାହାରିଲା ବୋଲି ସନ୍ଦେହ ହେଲା ଏବଂ ଘର ମାଲିକ ଯାଇ ଦେଖିଲା ବେଳକୁ ଏସବୁ କାଣ୍ଡ କାରଖାନା ହେଇଛି ତ କେବେ ସନ୍ଦେହ ହେଇନି କାହାକୁ ତାଙ୍କ ଆକ୍ଟିଭିଟିଜ୍କୁ ଦେଖିକି ଏଇ ଖୋଳାଖୋଳି ଘର ମାଲିକ କ'ଣ କେବେ ଚେକ୍ କରିବା ପାଇଁ ଆସିନାହାନ୍ତି ଦେଖନ୍ତୁ ଘର କାମ ଚାଲିଥିଲା ଏବଂ ଯେତେବେଳେ ଯିଏ ରହିଛନ୍ତି ଏ ଘର ମାଲିକ ଯିଏ ରହିଛନ୍ତି ତାଙ୍କର ସାଙ୍ଗକୁ ଏ ଘର ଭଡ଼ା ଦେଇଥିଲେ ତେବେ ଇଏ ଘଟଣା କେମିତି କେଉଁଭଳି ଭାବରେ ଘଟଣା ରହିଛି ତେବେ ଏଇ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ମ୍ୟାଡାମ୍ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି ଘରର ଯୋଉ ଭିତରେ ଖୋଳାଯାଇଛି ଏବଂ ଯୋଉଭଳିଆ ହୋମଯଜ୍ଞ କରାଯାଉଛି ମନ୍ତ୍ର ସାଧନା କରାଯାଉଥିଲା ଘଟଣା କ'ଣ ଥିଲା କେବେଠାରୁ ଏଠି ଚାଲୁଥିଲା ସେ ମୁଁ ଭାବେ ସେ ବୋଧେ ଆମେ ଯେମିତି ନର୍ମାଲି ଘରେ ପୂଜା କରୁଛୁ ସେ ବୋଧେ ପୂଜା ପାଠ କରୁଛନ୍ତି ମୁଁ ବି ତାଙ୍କୁ 10 ଥର ପଚାରିଛି ଯେ ଭାଇ କଣ ସେ ଘର ଭିତରେ ଏତେ ଜୋର ମାନେ ଧୂଆଁ କରୁଛ ଆମର ସେପଟ ରୁମକୁ ଧୂଆଁ ଯାଉଛି ଆମେ ବସିପାରୁନି ଯେ ସ୍ମେଲ ଅଲଗା ପ୍ରକାର ହୁଏ ନା ନାଇଁ ମୁଁ ଝୁଣା ଧୂଆଁ ଖାଲି ଦଉଛି ଏମିତି କୁହନ୍ତି ତାପରେ ଆମକୁ ଏଇ 4-5 ଦିନ ତଳେ ମତେ ଡାଉଟ ରହିଲା ଆମେ ଯେତେବେଳେ କହୁଛୁ ଆମର ଘର କାମଟା ହଉଛି ତମେ ଘର ଛାଡ ସେତେବେଳେ ଛାଡୁନାହାନ୍ତି କହିଲେ ରଥଯାତ୍ରା ପୂର୍ବରୁ ମୁଁ ଘରଟା ଛାଡିଦେବି ସେତେବେଳେ ଘର ଛାଡିଲେନି ଆମକୁ ଡାଉଟ ରହିଲା ତାପରେ ସେ ମଝିରେ ମଝିରେ ଯୋଉ ଝିଅ ପିଲା ଆଣନ୍ତି ସେଥିରେ ବି ଆମକୁ ଆହୁରି ଡାଉଟ ରହିଲା ଝିଅ ଆଣନ୍ତି କଣ ପାଇଁ ସେ କଣ ପୂଜା ପାଠ ତାଙ୍କର କରନ୍ତି ଆପଣ ତ ଦେଖୁଛନ୍ତି ସେ ରୁମ୍ ର ସିଚୁଏସନ ଦେଖନ୍ତୁ ଆପଣ ଜାଣିପାରୁଥିବେ ହୁମ କାଠ ହେରିକା ସବୁ ନଡ଼ିଆ ହେରିକା ଗଦା ହେଇଛି ସେ ଦେଖନ୍ତୁ ଆପଣ ନଡ଼ିଆ ପଡିଛି ଗୋଟେ ଗାତ ଖୋଳା ହେଇଛି ଚାରିପଟରେ କେଡେ କେଡେ ଗାଢ ଖୋଳା ହେଇକି ହାଣ୍ଡି ପୋତା ହେଇଛି ଆଉ 10 ଫୁଟରେ ହବ ଏଇଟା ଖୋଳା ହେଇଥିଲା ସେ ତାକୁ ବୋଧେ ସେଟା କଭର କରିଦେଇଛି କେତେବେଳେ ଏହାକୁ ପ୍ରତିରୋଧ କଲେ ଯେ ଆପଣଙ୍କୁ ଭସ୍ମୀଭୂତ କରିଦେବୁ ବୋଲିକି ଚେତାବନୀ ଦେଇଥିଲା ଆପଣଙ୍କ ହାତ ମଧ୍ୟ ଭାଙ୍ଗି ସେ ମାନେ ଆଜି ସକାଳେ ମତେ ଏମିତି ମୁଁ ଦେଖିକିରି କହିବାରୁ ଡାଇରେକ୍ଟ ମତେ କହିଲେ ଯେ ମୋ ପୂଜାରେ ଯଦି ତମେ ବିଘ୍ନ ଘଟାଇବ ତମର ମୁଁ ମନ୍ତ୍ର ଦ୍ୱାରା ମାନେ ମାନେ ଇଏ କରି ସେ ଯୋଉ ସାଧନା ତାର କରୁଛି ସେ ଜାଣିଥିବ କହିଲା ତାଦ୍ୱାରା ମୁଁ ତମର ଆକ୍ସିଡେଣ୍ଟ କରେଇବି ନହେଲେ ଲୋକ ଅଟୋମେଟିକ ଆସି ତମକୁ ବାଡ଼େଇବେ ତା ପର ଦିନ ତ ମୋର ଏଇଟା ହେଲା ନା ତାହେଲେ ମୁଁ କଣ ହେବି ମୁଁ ସିଓର ହେଲି ଯେ ସେ କିଛିଟା କରିକି ମୋର ଏମିତି କରେଇଲା ଏବେ ସେ ତାନ୍ତ୍ରିକ ଏବେ କୋଉଠି ରହୁଛି ଏବେ ତାର କହିପାରିବୁନି ସେ କୁଆଡେ ଯାଇଛି ତାର ଆମେ କହିପାରିବୁନି କେବେଠାରୁ ତଥାପି ଏଠି ରହୁଥିଲା କେବେଠାରୁ ହେଇଗଲାଣି ବର୍ଷେ ପରେ ହେଇଗଲାଣି ସେ ବର୍ଷେ ପରେ ହେଲାଣି ଆପଣ ମାନେ କେହି ଜାଣିପାରୁନଥିଲୁ ସେ ଏମିତି କାମ ଏବେ ସେ ଆମକୁ ଲାଗୁଛି 3-4 ମାସ ହେଲା ବୋଧେ ଏମିତି ତାନ୍ତ୍ରିକ କୁଆଡେ ଏଠିକି ଆସନ୍ତି ସେ ଆମେ ବା 2 ମାସ ମାନେ 2 ମାସ ଖଣ୍ଡେ ହେଲା ଦେଖୁଛୁ ସେ ତାନ୍ତ୍ରିକ ଆଣୁଛି ଝିଅ ଛୁଆ ଆଣୁଛି ତାପରେ ଆମେ ଅପୋଜ କଲୁ ନା ଯେ ଘର ତମେ ଛାଡ଼ ଆମେ ତ ଡାଇରେକ୍ଟ ଆଉ କହିବୁନୁ ସେ ତାର ଯାହାକୁ ଆଣୁ ଯାହା କରୁ ଆମେ ତ କହିବୁନୁ ଆମେ କହିଲୁ ଘର ଛାଡ଼ ଘର ଛାଡିବାକୁ କହିବାରୁ ଏମିତି ହେଇଛି ସନ୍ଦେହ ହେଲା ପୋଲିସକୁ କାହିଁକି ଖବର ଦେଲେ ସେ ଯେତେ ବଡ ଗାତ ଖୋଳା ହେଇଥିଲା ମୁଁ ଦେଖିଥିଲି ସେ ତାକୁ କେତେବେଳେ ପୋତି ଦେଇଛି ଆଜ୍ଞା ଏଇ ଘଟଣା ଘଟିବା ପରେ ଆପଣଙ୍କୁ ଯଦି ସନ୍ଦେହ ହେଲା ଆପଣ କହୁଥିଲେ 4-5 ଦିନ ହେବ ଆପଣଙ୍କୁ ସନ୍ଦେହ ହେଲା ଆପଣ ପୋଲିସର ତ ଆଶ୍ରୟ ନେଇପାରିଥାନ୍ତେ ପୋଲିସକୁ ଜଣେଇ ପାରିଥାନ୍ତେ ତାଙ୍କୁ କହିଲୁ ଆମେ ପୋଲିସ ପାଇଁ ଆମେ ଏତେ ଇଏ ନୁହଁ ଆମ ଘରଟା ତମେ ନେଇଛ ଘରଟା ଛାଡିଦିଅ ଭଲରେ ଯେତେବେଳେ ଭଲରେ ତନ୍ତ୍ର ସାଧନା ଚାଲିଥିଲା ଭଲରେ ଘର ନ ଛାଡିଲା ଆମ ବାଧ୍ୟ ହେଇକି ଆମେ ଏଫଆଇଆର ଦେବାକୁ ହେଲୁ କେବେ ଏଫଆଇଆର ଦେଇଛନ୍ତି ପୋଲିସ ଏବେ କଣ କାର୍ଯ୍ୟାନୁଷ୍ଠାନ ସେ ତାଙ୍କର କଣ କରିବେ ସେ ଜଣେଇବେ ନା ମୁଁ ଫୋନ କରି ଡକେଇବେ କହିଛନ୍ତି
सीसीटीवी रे कोन सब देखिया को मिलितला आपन जो सीसीटीवी लागिस काय हमर सीसीटीवी जो सीसीटीवी रे अछि जे झियो माने सब बसी चंती जो फोटो देखौथुले जने फोन रे थिला फोन रे जो आमे रखिछु फोटो उठैगिरी जो से त माने करि परिबनि ना कहि परिबनि ना मु झियो छ आनु नथिली आमे से गडा सब फोटो उठैगि रखिछु फोटो देखाय झियो माने बसी पूजा करचोंती आपन माने सेतेबेले तो विरोध करि पाथ ना ना से तो कहला आमे जें कहलु पूजा पाठ कहीं तुम करुच बोली से कहले मुझ आठ दिन घर छाद ये करें कहीं से पुलिस पुलिस ये पशु से तो घर छाड़देव कहला कौ आम भड़ा पाऊ जो आम रिक्स नहीं करूँ आम तो भड़ा पेयर ना आम तो भड़ा दबार ना आम भड़ा कहीं तक ये करूँ किए रखी से भाई दी सांग से रोते गोटे सांग पड़ेगा ये रही मानते पाला कर मुर जे किसी गुणी शिखुची न शिखी जन आज कह कमिटा के संभवपर नित्र देखा चाहिए आपको घर टोटाल घर चित्र देखा चाहिए उमेश को कह को चित्र देखे जो घर आखत चांदुआ बंधा जा घर के भाव में चित्र रु अनुमान करे घर रु अनुमान करें घर के होमयज्ञ स्टार्ट के तंत्र साधना स्टार्ट तेज पुलिस जेहेतु मामला रही पुलिस जेहेतु तदंत करने को आसब तेज सब बड़ कथा ये गात आप देखु ये गात आप देखुं ये गात पोता जा गात भितर कौन रही कौन या भितर बाहर से पुलिस जिते आस पुलिस उपस्थित गात खोल जो तांत्रिक जी रही चर्चित प्रकृत से गुणिकार शिखुला तंत्र साधना करूला ना पचरे कौन रही कारण कारण जहाँ शुणुलू घर मालिकों प्रतिक्रिया एने मत एफआईआर दि जाइए तो देखार कथा पुलिस बर्तमान तदंत कौन करा दोषी पाखे पहुंचुची और पूरा घटनाक्रम पचर कौन रही कारण एवं रहस्य सामना को धन्यवाद स्निग्ध जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।